ଭୁବନେଶ୍ୱର ମେୟରଙ୍କ ନୂଆ ଅନ୍ଦାଜ, ସ୍କୁଟିରେ ବୁଲି ପରଖୁଛନ୍ତି ରାଜଧାନୀର ସ୍ଥିତି, ହେଲେ ମୁଣ୍ଡରେ ନାହିଁ ହେଲମେଟ, ସାଧାରଣରେ ଚର୍ଚ୍ଚା। ପୁଣି ଡିସିପିଙ୍କ ଦ୍ୱାରସ୍ଥ ହେଲେ ମଡେଲ ସୌମ୍ୟଙ୍କ ପରିବାର, ସୋନାଲିଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ କଲେ ଗୁହାରି। ପୂର୍ବରୁ ହାଇକୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସୋନାଲି ଓ ତାଙ୍କ ମାଆଙ୍କ ବିରୋଧରେ ମାମଲା ରୁଜୁ କରିଥିଲା ଇନ୍ଫୋସିଟି ଥାନା ପୋଲିସ। ଏସବୁ ଖବର ସହ ଟ୍ୱିନ୍ ସିଟିର ଆଉ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖନ୍ତୁ ମୋ ସହିତ ଆଜି ସନ୍ଧ୍ୟା 6:00 ବାରବାଟୀ ଧଉଳି ଏକ୍ସପ୍ରେସ।